ভাই ବୋଲେରୋ 9 ସିଟର କୋଉଠି ମିଳୁନି, ଆପଣଙ୍କ ପାଖରେ ଅଛି କି ବା? ଆମ ପାଖରେ ସବୁବେଳେ 7-8ଟା ବୋଲେରୋ ପ୍ଲସ୍ ଥିବ, ପୁଣି ଭଲ ମଡେଲ ଥିବ ସବୁ 17, 18, 19 ର। ଦେଖ ଆଜ୍ଞା 18 ଗାଡି ଅଛି 7.5 ଲକ୍ଷ ଟଙ୍କା ଦେବି। ଆଜ୍ଞା ତାପରେ ଆଉ ଗୋଟେ ବି ସେଇ 18 ଗାଡି ଅଛି 7.5 ଲକ୍ଷ ଟଙ୍କା ଦେବି ବୋଲେରୋ ପ୍ଲସ୍। ଆଜ୍ଞା ଥର ଗାଡି ଗୋଟେ ଡିଜେଲ ଅଛି 12 ଲକ୍ଷ ଟଙ୍କା ଦେବି 22 ମାନେ ଗାଡି। ଡିଜେଲ ର ଥାର ଯୋଉଟା ଡିମାଣ୍ଡ। ବାସ୍ 2019 ବୋଲେରୋ ପ୍ଲସ୍ ଅଛି 8 ଲକ୍ଷ ଟଙ୍କା ଦେବି। ଆଜ୍ଞା ସ୍କର୍ପିଓ ଡିଜେଲ S10 ମଡେଲ ଅଛି ଆଜ୍ଞା 6,70,000 ଫାଇନାଲ ଦେଇଦେବି। ଦେଇଦେବେ ନାଇଁ କି? ଏଇଟା 7,80,000 ଟଙ୍କାର ଫାଇନାଲ ଦେବି 2020 ର ପେଟ୍ରୋଲ ଭେରିଏଣ୍ଟ ଇଟିକା 7 ଆଜ୍ଞା ସିଟର। ତାପରେ କଣ ଆମେଜ ଦେବେ? 2,20,000 ଟଙ୍କାର 15 ଡିଜେଲ ଟପ୍ ମଡେଲ ଆମେଜ ଦେଇଦେବି। ଆଜ୍ଞା ତାପରେ କଣ ହୋଣ୍ଡା ସିଟି ହୋଣ୍ଡା ସନରୁଫ ସିଟି 6,20,000 ଟଙ୍କା ଦେବି 2019 ଗାଡି। 19 ରେ ଅଛି 6,20,000 ଟଙ୍କା। 6,20,000 ରେ ଦେବି ଗାଡି। ଆଜ୍ଞା 4.5 ଲକ୍ଷ ଟଙ୍କାର 2016 ର ଆସ୍ତା ମଡେଲ i20 i20 ପେଟ୍ରୋଲ ଭେରିଏଣ୍ଟ। ତାପରେ ପୁଣି ଦେବେ ଭାଇ ବ୍ରିଜା। ହଁ ବ୍ରିଜା 6,90,000 ଟଙ୍କାର ଅଟୋମେଟିକ ବ୍ରିଜା 2022 ର ୱାରେଣ୍ଟି ସହ ଦେବି। ଆଜ୍ଞା ତାପରେ ଆଉ ଗୋଟେ ଭାଇ ହୋଣ୍ଡା ସିଟି ଗୋଟେ ଦଉନାହାନ୍ତି। ଆଉ ଗୋଟେ ହୋଣ୍ଡା ସିଟି ଦେଖନ୍ତୁ, ଡିଜେଲ ହୋଣ୍ଡା ସିଟି ଏଠି ଗୋଟେ ଅଛି ଦେଖନ୍ତୁ, ଡିଜେଲ ହୋଣ୍ଡା ସିଟି 8,20,000 ରେ ଦେବି। ଏଇଟା 8,20,000 ରେ ଅଛି, ଏଇଟା ଅଛି 6,20,000 ଏଇଟା 6,20,000 ରେ ଦେଇଦେବି। ରେ ଅଛି। 2019 ଗାଡି। ଆଉ ଗୋଟେ ପୁଣି 9 ସିଟର ସେଇଟା ବୋଲେରୋ। ବିକ୍ରି ହେଇଯାଇଛି। ଆଜ୍ଞା ହେଇଯାଇଛି। ଯଦି ଚାହୁଁଛନ୍ତି ଡିଲ୍ କ୍ରାକ୍ କରିବା ପାଇଁ ଭାଇଙ୍କ ନମ୍ବର ଫ୍ଲାଶ ହଉଛି, ବାସ୍ ଆରାମସେ କଲ୍ କରି ଡିଲ୍ ମଧ୍ୟ କ୍ରାକ୍ କରିପାରିବେ।